जय ଜଗନ୍ନାଥ, ୱେଲକମ୍ ଟୁ ମାଇ ନ୍ୟୁ ବ୍ଲଗ୍। ଆଉ କେନ୍ତା ଅଛ? ଭଲ ଥିବ ବୋଲି ଆଶା ବିଶ୍ୱାସ। ତ ଆପଣଙ୍କ ଭାଇ ଭଲ ଅଛି, ଆପଣମାନେ ଭଲ ଥାଉନ୍। ଆଉ ଭାଇ, ତ ମୋର ଏଖେନ ଆସିକି ପହଞ୍ଚିଛି କୁଇଡ଼ା, କାଲି ଆସିଛି, କାଲି ସନ୍ଧ୍ୟାରେ ପହଞ୍ଚିଗଲା ଆସିକି। ଆଉ ପ୍ରଥମେ ମେସିନ୍ ନେ ବସିଛି, ଆଉ ଗୋଟେ କାମ ଥିଲା ମେସିନ୍ ନେ, ତ କାମ କରୁଥିଲେ ଫେର ଆଉ ଫେରି ହେଇଗଲି। ତ ଯିମା ଚାଲ ସିଆଡ଼େ, ଫେର ରୋଡ଼ କାମଟେ ଅଛେ, ଆପଣମାନଙ୍କେ ଦେଖାମି। ଆଉ ପ୍ଲାଣ୍ଟର ବାହାରେ ଅଛୁ ଆମେ, ତ ଦେଖେଇଦେମି ଆପଣଙ୍କୁ। ନାଲ ପହଞ୍ଚିଛି ରୋଡ଼ କାମରେ, ଆଉ ଏଟା ଟିକେ ପାଇପ୍ ପକାଇବା ପାଇଁ କଟିଂ କରାହେଉଥିଲା, ତ ଗୋଟେ ପାଣି ପାଇପ୍ଟା ଥିଲା, ଏଇଟା ବାଜିଗଲା ଟିକେ ବକେଟ୍ରେ, ତାକୁ ଖୋଳାଖୋଳି କରିଛନ୍ତି ଟିକେ ବନେଇବା ଲାଗି। ଆଉ ଦେଖିପାରୁଥିବ ପାଣି ପଳେଇ ଆଉଛି କେନ୍ତା। ତ ଏଟା ମେଟାଲିଂ ଆଉ ଡଷ୍ଟ କାଣା କାଣା ପକାଇଛି ମେଟେରିଆଲ୍ଟା, କଂକ୍ରିଟ୍ ହେବା ଆଉ। ତୁ ଏପା ଦେଖ ପ୍ରଥମେ ଆଗଲା ଆଡ଼େ କାମ କରୁଛନ୍, ଆଉ ଏଇଟା ଏନେ ବସ୍ତି ଅଛି, ସେନେ ପାଣି ଟ୍ୟାଙ୍କ ଆଗଲାରେ, ଆଉ ଇପାଲେ ଅଛି ଚିପ୍ସ ବାଲୁ, ଏଇଟା କମଡ଼ ଷ୍ଟିଲ୍ ପ୍ଲାଣ୍ଟ ସାମ୍ନା ନେ ଯେ ରାସ୍ତାଟା, ପ୍ଲାଣ୍ଟ ଦେଖିପାରୁଥିମି ଏଇଟା। ବହୁତ ଭିତରେ ନେ ପାଇପ୍ ଥିଲା, କୁଇଟ କୁଇଟ ଟିକେ ପରିଶ୍ରମ ହେଇଗଲା। ଚାଲ ଯିମା ପାଖେ ଟିକେ ରଖିଦେମା। ଟିକେ ପ୍ଲେନ୍ କଥା ନାହିଁ ଏଠି,